ଏଇଟା ହେଉଛି ଆମ ବାରି ଛତୁ। ଫାଷ୍ଟ ଆମେ କଡ଼େଇରେ କିଛି ତେଲ ଗରମ କରି ଫୁଟଣ ପକାଇବା, ତାପରେ ଛତୁକୁ ବାହାର କରିକି ସେଇଟାକୁ ଟିକେ ଭଜା ହେବ। ଭଜା ହେଇସାରିଲା ପରେ ତାକୁ ଟିକେ ଖଡ଼ିକାରେ ଖଡ଼ଖଡ଼ କରିଦେବା। ତାପରେ ଆମେ ତା ଦେହରେ ଟମାଟୋ ପକାଇବା, ଟମାଟୋରେ କିଛି ଚିଲି ପାଉଡ଼ର, ତାପରେ ଆମେ ଅଦା ରସୁଣ ପେଷ୍ଟ, ପିଆଜ ବି ପେଷ୍ଟ ହେଇଛି। ତାପରେ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ଚିକେନ୍ ମସଲା, ଗରମ ମସଲା। ତାପରେ ଟିକେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଳୁ ଆଉ ଯାହା ଛତୁ ଭଜା ହେଇଛି ସେଇଟାକୁ ଟିକେ ପକାଇଦେବା। ସେଇଟାକୁ ଟିକେ ମିକ୍ସ କରିକି ଆମେ ଏବେ ଗୋଟେ କପ୍ ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବା, ଟିକେ ସେଇଟା ଫୁଟିଯିବ। ଏବେ ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ତା ଦେହରେ ଧଣିଆ ପତ୍ର ପକାଇବା।